ସାର୍, ଅନୈତିକ ସମ୍ପର୍କ ସାର୍ ତାଙ୍କର ଅଛି। ଆପଣ ଅଛି ବୋଲି ଦେଖିଛନ୍ତି? ସାର୍, ଆଜ୍ଞା ସାର୍, ନିଜ ଆଖିରେ ମୁଁ ସାର୍ ଦେଖିଛି। ମୋ ସ୍ୱାମୀ ଜଣେ ମଣିଷ ନୁହନ୍ତି ଆଜ୍ଞା, ସେ ଜଣେ ଯୌନଲୋଭୀ ରାକ୍ଷସ। ସେ ପର ସ୍ତ୍ରୀ ସହ ବାରମ୍ବାର ଶାରୀରିକ ସମ୍ପର୍କ ରଖୁଛନ୍ତି। ମୁଁ ତାଙ୍କୁ ଏସବୁ ପର ସ୍ତ୍ରୀ ସହ ସେକ୍ସ କରୁଥିବା କଥା ଜାଣିବା ପରେ ମୁଁ ତାଙ୍କୁ ଏସବୁ ପର ସ୍ତ୍ରୀ ସହ କାହିଁକି କରୁଛ ପଚାରିବାରୁ ସେ ମୋତେ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି। ଆଉ ଏବେ ମାଡ଼ ମାରି ମୋତେ ଘରୁ ବିଦା ମଧ୍ୟ କରିଦେଇଛନ୍ତି। ଏକଥାକୁ ଆମେ କହୁନୁ ଆଜ୍ଞା, ଏକଥା ଜଣେ ମହିଳା କହୁଛନ୍ତି। ହଁ ଆଜ୍ଞା, ଜଣେ ମହିଳା ନିଜ ସ୍ୱାମୀ ବିରୋଧରେ ଏମିତି ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ସାର୍, ଅନୈତିକ ସମ୍ପର୍କ ସାର୍ ତାଙ୍କର ଅଛି। ଆପଣ ଅଛି ବୋଲି ଦେଖିଛନ୍ତି? ସାର୍, ଆଜ୍ଞା ସାର୍, ନିଜ ଆଖିରେ ମୁଁ ସାର୍ ଦେଖିଛି। ମହିଳା ଜଣଙ୍କ ସ୍ୱାମୀ କୁଆଡ଼େ ପର ସ୍ତ୍ରୀ ସହ ଶାରୀରିକ ସମ୍ପର୍କ ରଖୁଛନ୍ତି, ଏକଥାକୁ ମହିଳା ଜଣକ ଜାଣିବା ପରେ ସେ ତାଙ୍କ ସ୍ୱାମୀକୁ ପଚାରିବାରୁ ମୋତେ ବାହା ହୋଇ ଘରକୁ ଆଣି ପର ସ୍ତ୍ରୀ ସହ କାହିଁକି ଶାରୀରିକ ସମ୍ପର୍କ ରଖୁଛ ପଚାରିବାରୁ ସ୍ୱାମୀ ଜଣକ ମହିଳାଙ୍କୁ ନିର୍ଦ୍ଧୁମ ମାଡ଼ ମାରୁଛନ୍ତି ଏବଂ ମାଡ଼ ମାରିବା ସହିତ ମହିଳା ଜଣକୁ ଘରୁ ବିଦା ମଧ୍ୟ ସେ କରିଦେଇଛନ୍ତି। ତେବେ ଏ ନେଇ ମହିଳା ଜଣକ ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ସେ ଯୌନଲୋଭୀ ସ୍ୱାମୀକୁ ପୋଲିସ କେବେ ଗିରଫ କରୁଛି। ତା ସହିତ ଆପଣଙ୍କୁ କ'ଣ ଲାଗୁଛି, ଏଭଳି ସ୍ୱାମୀକୁ କେମିତିକା ଦଣ୍ଡ ଆବଶ୍ୟକ? ଆପଣମାନେ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ନିଶ୍ଚୟ ଦିଅନ୍ତୁ।